ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଆ ଅସ୍ମିତା କଥା ଉଠାଇଲେ, ଓଡ଼ିଆ ଲୋକଙ୍କ କଥା ଉଠାଇଲେ ଏବଂ ଓଡ଼ିଆ ଲୋକମାନେ କ'ଣ ଚାହୁଁଛନ୍ତି ସେ କଥା ଯେତେବେଳେ ଉଠାଇଲେ, ନିହାତି ଭାବରେ ଶାସକ ଦଳକୁ ଏକଥା କଷ୍ଟ ହୋଇଛି। କାହିଁକିନା ପ୍ରଧାନମନ୍ତ୍ରୀ ଯେଉଁ କଥାର ଉତ୍ତର ମାଗିଥିଲେ ସେ କଥାର ଉତ୍ତର ଦେବା ପରିବର୍ତ୍ତେ କାଗଜ ଲେଖା ପାଠକୁ କ୍ୟାମେରା ସାମ୍ନାରେ ପଢ଼ି ଭିଡ଼ିଓ କରି ଯେଉଁ ପ୍ରେସ୍ ରିଲିଜ୍ ଦିଆଗଲା, ଅର୍ଥାତ୍ ଯେଉଁ ଉତ୍ତର ଦିଆଗଲା, ଏ କଥାକୁ ନେଇ ଆଜି କେନ୍ଦ୍ରମନ୍ତ୍ରୀ ତଥ୍ୟ ପ୍ରମାଣ ସହିତ ପୁଣି ଥରେ କାଉଣ୍ଟର ଆଟାକ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଯେଉଁ ଯେଉଁ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି ଏବଂ ସେ ପ୍ରସଙ୍ଗକୁ କିଭଳି ଭାବରେ ନଜାଣି ନଶୁଣି ଲୋକ କୁହା କଥାରେ ଏବଂ ତାଙ୍କ ପାଖରେ ଥିବା ଲୋକଙ୍କ କହିବା ଅନୁସାରେ ଏ କଥାକୁ କିଭଳି ଭାବରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ସେ କହିଲେ, ଏ କଥାକୁ ନେଇକି ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇଛନ୍ତି। ପ୍ରଥମ କଥା ହେଉଛି ଓଡ଼ିଆ ଭାଷା କଥା କହିଲେ, ଓଡ଼ିଆ ସଂସ୍କୃତି କଥା କହିଲେ ଏବଂ ଓଡ଼ିଶୀ ନାଚ କଥା କହିଲେ ଏବଂ ସମ୍ବଲପୁରୀ ଭାଷାରେ ଲେଖକ ଏବଂ ଉଭୟ ପୁରୁଷ ମହିଳା ଗାୟକଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦିଆଯାଇଛି ଏବଂ ଓଡ଼ିଶା ଓଡ଼ିଶୀ ନାଚକୁ ଯେଉଁଭଳି ଭାବରେ ମାନ୍ୟତା ମିଳିଛି, ଓଡ଼ିଆ ଭାଷାକୁ ଯେଉଁଭଳିଆ ମାନ୍ୟତା ମିଳିଛି ଏବଂ ଓଡ଼ିଆ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା, ଏଭଳି କିଛି ପ୍ରସଙ୍ଗ ବା ବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ପାଖରେ ନାହିଁ, ଭାରତବର୍ଷରେ ନାହିଁ, ଏକଥା ମୁଖ୍ୟମନ୍ତ୍ରୀ କାହିଁକି ଜାଣିନାହାନ୍ତି ଏବଂ ଏକଥାକୁ ନ ଜାଣି କାହିଁକି ଲେଖିକି ଚିଠି ବାରମ୍ବାର ଲୋକଙ୍କୁ ଭ୍ରମିତ କରୁଛନ୍ତି ଯେ କେନ୍ଦ୍ର ସରକାର ଏହାକୁ ରିଜେକ୍ଟ କଲେ, ଏକଥାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଯେକୌଣସି ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି ସେ ସମସ୍ତ ପ୍ରସଙ୍ଗର ତଥ୍ୟ ପ୍ରମାଣ ଉତ୍ତର ଦେଇସାରିବା ପରେ ବୋଧହୁଏ ଶାସକ ଦଳ ପକ୍ଷରୁ ଆଉ ଥରେ ପ୍ରତିକ୍ରିୟା ନ ଆସିପାରେ ବୋଲି କେନ୍ଦ୍ରମନ୍ତ୍ରୀ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି ଏବଂ ଓଡ଼ିଆ ଲୋକ ହିସାବରେ ଓଡ଼ିଆ ଜାତି ସଂସ୍କୃତିର ମର୍ଯ୍ୟାଦାକୁ କିଭଳି ରଖାଯାଇପାରିବ ଏ ନେଇକି ମୁଖ୍ୟମନ୍ତ୍ରୀ ପୁଣି ଥରେ ଆଉ ଥରେ ତାଙ୍କର ଯେଉଁମାନେ ବ୍ୟକ୍ତିଗତ ପରାମର୍ଶଦାତା ଅଛନ୍ତି ତା ଉପରେ ଆଲୋଚନା କରନ୍ତି ଏବଂ ପ୍ରଥମ କଥା ହେଉଛି କୋଷ୍ଟାଲ ହାଇୱେ କଥା ଉଠାଇଲେ ଏବଂ ଯେଉଁଠି କୋଷ୍ଟାଲ ହାଇୱେରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତାମାନେ ନିଜେ ସାଇନ୍ କରିଛନ୍ତି ଯେଉଁଥିରେ ସେମାନେ ହିଁ ଯେଉଁଠି ଶାସକ ଦଳ ଏବଂ ବିଶେଷ ଭାବରେ ଜଗତସିଂହପୁରର ବିଧାୟକମାନେ କିଭଳି ଭାବରେ ନ ଚାହିଁଲେ ଚିଲିକାର ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଚିଲିକା ଉପରେ ବ୍ରିଜ୍ ନ କରିବା ପାଇଁ ଯେଉଁଭଳି ଭାବରେ ଏ କଥାକୁ ବାରଣ କରାଗଲା, ଏ ନେଇକି ପୁରା ସ୍ପଷ୍ଟତାର ସହିତ ସରକାରଙ୍କୁ ଟାର୍ଗେଟ୍ କଲେ ଏବଂ ଚାଷ କଥା ଦେଖନ୍ତୁ, ବିଜେପି 3100 ଟଙ୍କା ଯେତେବେଳେ ଧାନର ସର୍ବନିମ୍ନ ଏମ୍ଏସ୍ପି ମୂଲ୍ୟ କରିବା ପାଇଁ କହୁଛି ସେ ଜାଗାରେ ପୂର୍ବରୁ 1200 ଟଙ୍କା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ଏବଂ ରଥଯାତ୍ରା ପ୍ରସଙ୍ଗରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏକ ପ୍ରକାର ପକ୍ଷ ହୋଇ ଓକିଲଙ୍କ ପଛରେ ଟଙ୍କା ଖର୍ଚ୍ଚ କରି ବନ୍ଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ ଏ କଥାକୁ ନେଇ ଉଠାଇଲେ ଏବଂ ବିଶେଷ ଭାବରେ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର ଯେଉଁ ଅବଦାନ ରହିଛି ଏବଂ କୋଇଲା କଥା ମଧ୍ୟ କାଲି ଉଠିଥିଲା ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଏ କଥା ମଧ୍ୟ କହିଛନ୍ତି ଡିଏମ୍ଏଫ୍ ଫଣ୍ଡ ଅର୍ଥାତ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କେନ୍ଦ୍ର ସରକାରରେ ଯେତେବେଳେ ବିଜେପିର ସରକାର ହେଲା ସେତେବେଳେ ହିଁ ଏ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ରାଜସ୍ୱ ବାବଦକୁ ଓଡ଼ିଶା ଉପକୃତ ହୋଇଛି ଏବଂ ଯାହାର ତଥ୍ୟ ନିଜେ ରାଜ୍ୟ ସରକାର ଦେଇଛନ୍ତି କିନ୍ତୁ ଏ କଥା ରାଜ୍ୟ ସରକାରଙ୍କୁ ଜଣା ନାହିଁ ବୋଲି ପୁରା ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରେସ୍ ମିଟ୍ରେ କହିଛନ୍ତି ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତରରେ ତଥ୍ୟ ପ୍ରମାଣ ସହିତ କିଭଳି ଭାବରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପ୍ରତି ଅବଦାନ ରଖିଛନ୍ତି ଏହା ବିଷୟରେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ସଂସ୍କୃତ ଭାଷା ବିଷୟ କୁହନ୍ତୁ ଏବଂ ବିଶେଷ କରି ଓଡ଼ିଆ ଭାଷା କଥା କୁହନ୍ତୁ, ଓଡ଼ିଆ ସଂସ୍କୃତି ପରମ୍ପରା କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କର ବିଭିନ୍ନ ପଦକ୍ଷେପ ଯେଉଁଭଳି ଭାବରେ ଓଡ଼ିଆ ଜାତିକୁ ଓଡ଼ିଆ ମାଟିକୁ G20 ନେଇ କିଭଳି ଭାବରେ ଭାରତବର୍ଷରେ ଏବଂ ଭାରତ ବାହାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚାଇଛନ୍ତି ଏ କଥାକୁ ନେଇକି ସ୍ପଷ୍ଟତାର ସହିତ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଏ କଥା ମଧ୍ୟ କହିଛନ୍ତି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି April 1 ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀ ଏଠି ଆସି ସଭା କରିଛନ୍ତି, ଅର୍ଥାତ୍ ଉତ୍କଳ ଦିବସରେ ନିଜକୁ ସାମିଲ କରିଛନ୍ତି। ବୋଧହୁଏ ଏଭଳି ପ୍ରଧାନମନ୍ତ୍ରୀ କୌଣସି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଉତ୍କଳ ଦିବସରେ ସାମିଲ ହୋଇନଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।